जय जगन्नाथ सांग मैंने आपण मानक नंदिता ब्लॉग्स रो आपण मानक स्वागत। मोर एटा प्रथम वीडियो ए वीडियो रे जदी कोनोसी भूल थाए ताले मते क्षमा करि देबे आ मते त्रुटि कोठी त्रुटि होची कोन माने मते जणाई के सब्सक्राइब कर देबे लाइक करिए शेयर करिए आ हम परिवार को टिके भल पाया देबे आ मते टिके आगे चलतु देखिबा रुसे घरे कोन होची काम सब। चलतु देखि पारथिबे भात बसिची हमर भात बसिची। चलतु टाइम आसिक 12टा हो गलानी। चलतु फटाफट रोषे करदेवा आजे रोषे है ना एपर्यंत डाली करवा डाली बसेवा। देखो मु केमी डाली मापिकी नौची मुठे गोटे मुठा देखे दी मुठा 3 मुठा एटा एक्स्ट्रा बोला 4 मुठा मुझे डाली मापिकी नहीं कि रोषे करे। डाली एमती भाजी दबा भाजी देपर आम धोई दबा धोई देकी पानी टे गरम है डालीटा देदबा आप डाली गड़ा शिखुची डाली गड़ा डाली देदेली पानीटा गरम होगा डाली देदेली डाली देदेली लुण हल्दी देदेली रखिदेवा। तेल देदेवी फुटी जाऊ फुटी गला डाली तापर मुझे ढांकुणीटा ढांकी देवी ढांकी देले ढांकी देकी पूरा गैस कमे देवी कमे देने डाली तार सीझी जाइए डाली सीझी जाइए आम अलग परिपत्र कौन काटमी काटी अलग कौन तरकारी करी झील भात रांधि बापा मामा आपाई रांधि भात से भात रांधि से प्रेसर कुकर रांधि प्रेसर कुकर सेमती अच्छी धुआनी भी धुईबी बहुत गुड़ा कम अच्छे कम सर भिडियो 2-4टा करके आसली सर्ट वीडियो देखते लंग वीडियो देखिए। डाली फुटिला एवं मुझे सिम कर देखो से सादवा साद देकी कथा एबे तो भात फुटी गलानी एबे भातटा गड़े दे देखि दे भातटा हेछि कि नाही। भात तो ऑलरेडी हे छै भात हे छै छतु को धोईली धोईकी एमती काटिनेमी पिस छोटा भी काटे नहीं छतु काटुचे छतु बेसर करमी आप देखें छतु बेसर केमती कराଯାଉଛି। आज तो पाग बहुत बढ़िया देसी भल पाग दे पवन दौर थोड़ा थोड़ा पवन दौर पूरा वर्षा भी टिके हो भल लगुच आप पाग केमती कर मत कमेंट माध्यम जनाते पाग केमती अच्छे। आलू आलू को धोई धाई नहीं आसली काटिदेमी छतु बेसर करदेमी आलू कटा मोर सरीगला कटा सब प्रथम धोई धोई काटिकी काटी बेसर पिज
ହାତ ବି ଦେଖିଲା ଦେଖା ତ ଯାଉନି ଏଇଟା ଦେଖେଇଲେ ମୁଁ ଦେଇଦେବି ହାତ ଚିକେଇବା ପରେ ସୋରିଷ ଦେଖିପାରୁଥିବେ ଧଳା ସୋରିଷ ଶୁଖିଲା ଲଙ୍କା ଜିରା ଜିରା ଖଡ଼ି ପେଷ୍ଟ ବନେଇବା ହେଇଯାଇଛି ଟମାଟୋ ଧରିକି କାଟିଦେବା ବେସର ପଡ଼ିବ ଟମାଟୋ ଆମ୍ବୁଲ ଚାଲନ୍ତୁ ସାଙ୍ଗମାନେ ଦେଖିବା ଡାଲି ସିଝିଛି କି ନାହିଁ ଯେଉଁ ଜାଲଟା ମୁଁ ବସେଇକି ଯାଇଥିଲି ଜାଲଟା ସିଝିଛି କି ନାହିଁ ଚାଲନ୍ତୁ ଦେଖିବା ଦେଖନ୍ତୁ ଡାଲି ପୁରା ସିଝି ଯାଇଛି ଏକୁ ଆମେ ଛୁଙ୍କ ବଢ଼ିଆ ସେ ଦେଇଦେବା ଗୋଟେ ଛୁଙ୍କ ଦେଇଦେବା ବଢ଼ିଆ ସେ ଡାଲି ହେଉଛି ବହଳିଆ ହେଇଯାଇଛି ସେଥିପାଇଁ ଟିକେ ପାଣି ଟିକେ ଗରମ କରିଦେବି ସେ ଡାଲିରେ ଦେଇଦେବି ପୁରା ବହଳିଆ ଡାଲି ମୋତେ ଭଲ ଲାଗେନି ଖାଇବା ଭଲ ଲାଗେନି ସେଥିପାଇଁ ଟିକେ ପାଣି ଦେଇଦେବି ପାଣିଟା ଟିକେ ଫୁଟିଲା ପରେ ମୁଁ ତାକୁ ଡାଲିରେ ପୁଣି ଦେଇଦେବି ଏବେ ଗରମ ପାଣିଟାକୁ ଦେଇଦେବା ତା ମାପ ଅନୁସାରେ ଯେତିକି ଦରକାର ହେବ ଡାଲି ପାଇଁ ବସିଲା କଡ଼ାଟା ଟିକେ ଗରମ ହେଇଗଲେ ମୁଁ ତେଲ ଦେଇକି ଗୋଟେ ବଢ଼ିଆ ସେ ଛୁଙ୍କ ଗୋଟେ ଦେଇଦେବା ଡାଲିର ବହୁତ ଭଲ ଲାଗିବ ଖାଇବା ପାଇଁ କଡ଼ା ଟିକେ ଗରମ ହେଇଗଲାଣି ଏବେ ତେଲ ଦେଇଦେବା ତେଲ ପୁରା ତାତିଗଲେ ଆମେ ଜିରା ଶୁଖିଲା ଲଙ୍କା ତେଜପତ୍ର ଏଗୁଡ଼ା ତେଲରେ ସବୁ ଦେବା ଫୁଟିବ ତାପରେ ସେଇଟା ଫୁଟିଗଲା ଦେଖନ୍ତୁ ଜିରା ଶୁଖିଲା ଲଙ୍କା ତେଜପତ୍ର ଟିକେ ତାତିଗଲେ ଜିରାଟା ଫୁଟିବ ଆଉ ବାସ୍ନା ଭଲ ହେବ ଏବେ ମୁଁ ଇଏ ପୁରା ତାପରେ ଡାଲି ଦେଇକି ଘାଣ୍ଟିଦେଲେ ତାପରେ ତରକାରୀ ଭଲ ଲାଗିବ ଖାଇବା ପାଇଁକି ଢାଙ୍କୁଣି ଧରିଲି ଏଇ ଦେଖନ୍ତୁ ଧରିଲି ଡାଲି ଗରମ ବନ୍ଦ କରିଦେବି ଏବେ ଡାଲି ଫୁଟିଯିବ ଫୁଟିଗଲେ ମୁଁ ଓହ୍ଲେଇ ଡାଲିଟା ହେଇଗଲାଣି ଏବେ ମୁଁ ଢାଳି ପକେଇବି ଗୋଟେ ଜାଗାକୁ ଦେଖନ୍ତୁ ଡାଲି ଏମିତି କେବେ ବାଡ଼ଉଛ ମୁଁ ବାଡ଼ଉଛି ଛତୁ ବେସର କରିବା ଛତୁ ବେସର ପାଇଁ ମୁଁ କଢ଼ାଇ ବସେଇ ଦେଇଛି ତା ଟିକେ ପଞ୍ଚଫୁଟଣ ଟିକେ ନେବା ପଞ୍ଚଫୁଟଣ ସଜା ଦେଇକି ରଖିଦେଲେ ମୁଁ ପକେଇତେ ମୋତେ ସୁବିଧା ହେବ ତେଲ ଗରମ ହେଇଗଲାଣି ଏବେ ଜିରା ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେବା पियाज दवा पकईदेली पड़िया ଏବେ ଛତୁ ଆଳୁକୁ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ହଳଦୀ ଟିକେ ଦେବା ହାତ ସାଙ୍ଗମାନେ ପୋଡ଼ିକି ଦେଖନ୍ତୁ ଏଇଠି ପଡ଼ିଗଲା ତେଲ ଚିକଡ଼ା କ୍ୟାମେରାକୁ ଅନେଇକି ପିଆଜ କାଟିଦେଲି
কাটি দেওয়ার পর এই পরিয়ালা তেলে ফুটিয়ে ଦେଖନ୍ତୁ ସାଙ୍ଗମାନେ ମୋ ହାତ ଭୁଜୁରୁ ପୋଡ଼ି ଆଉ ସେ ଯେଉଁ ପକେଇଦେଲି ତେଲ ଚିକଡ଼ା ଯେଉଁ ପଡ଼ିଥିଲା ପୋଡ଼ିଲା ମୁଁ ତା ଦେହର ଲୁଣ ଆଉ ଟିକେ ସୋରିଷ ତେଲ ଟିକେ ଲଗେଇଦେଲି ଆଉ ଫୁଟୁକା ହେବନି ଏଇଟା ଲଗେଇଦେଲେ ଦେଖିବା କେମିତି ହେଇଥିଲା ଆସୁନ ଦେଖନ୍ତୁ ଆମ ବାବୁ ଆସିଗଲେ ଦହିବରା ନେଇକି ଯାଇଛନ୍ତି ଦିପରିଆ ଖାଇବା ପାଇଁକି ଦିପର ନେଇକି ଆସ ଦହିବରା ଦିପରି ଖାଏ ଦିପର ନେଇକି ଆସ ଦହିବରା ଖାଇବେ ଦହିବରା ଦିପର ନେଇକି ପଳେଇଲେ ଭାତ ଖାଇବା କାମ ନେଇକି ପଳେଇ ଆସିଛନ୍ତି ଦହିବରା ଦହିବରା ଖାଇବେ ସାଙ୍ଗମାନେ ମୁଁ ଟମାଟୋ ଦେଇଛି କିନ୍ତୁ ମୁଁ ଦେଖି ପାରୁନି ବୁଲି ଦେଉଛି ପକେଇଦେଲି କିଛି ଦେଖାଉ ତମେ କରୁଛ ଭିଡ଼ିଓ ସେଗୁଡିକ ପୁଣି ସେଇ କଥା ଚାଉଳ ଝିଅ ନେଇକି ଉଠିଆ ଗୁପଚୁପ ଖାଇ ସିଏ ଖାଇନେବ ସେ ପାମ୍ପୁଡ଼ି ଖାଏ ଝିଅ ନେଇକି ଉଠିଆ ତମେ ଖାଇଦେବ ସି ଲାଇକ୍ ପାମ୍ପୁଡ଼ି ଝିଅ ନେଇକି ଉଠିଆ ନା ନହେଲେ ତମେ ଖାଇଦେବ ସି ଲାଇକ୍ ପାମ୍ପୁଡ଼ି ନଟ୍ ଦହିବରା ଲାଇକ୍ ପାମ୍ପୁଡ଼ି यहाँ पे मम्मी छोड़ी देंगे ଦହିଟା ଦହି ପାଣି ମାଂସ ଗୋଟେ ଦହି ପାଣି ପସନ୍ଦ ଆଇ ଲାଇକ୍ ଦହି ପାଣି ଦେଖନ୍ତୁ କ୍ୟାମେରାମ୍ୟାନ୍ କେମିତି କରୁଛନ୍ତି କ୍ୟାମେରାମ୍ୟାନ୍ କରି ଆସୁନାହିଁ ଦହି ପାଣି ଯେତିକି ରହିଲା ଭାତର ଏଇଟା ଖାଇବି ଭଲ ଲାଗେ କ'ଣ ଖାଉଛ ଦହିବରା ଦହି ଆଉ ଚାଲ ଦେଖିବା କ'ଣ କେତେବେଳେ ଗଲାଣି ଏଇଟା ଏବେ ଆମେ ବେସର ଦେଇଦେବା ଆମ୍ବୁଲ ଦେଖନ୍ତୁ କେତେ ଗୁଡ଼େ ଟିକେ ନାକା ଆମ୍ବୁଲ ପଡ଼ୁଛି କାହିଁକିନା ଆମ ବାବୁ ଖାଇବେନି ସେଥିପାଇଁ ମୁଁ ଛୁଟିଆ ଖଣ୍ଡ ଆମ୍ବୁଲ ଟିକେ କାଟି ଦେଇକି ପକଉଛି ସେଥିରେ ମୁଁ ଟମାଟୋ ଦେଇଛି ସେ ଆମ୍ବୁଲ ଖାଇଦେବି ଦୋଳା ଖାଇବା ଆମ୍ବୁଲ ଦୋଳା କେତେବେଳେ ହେଲା ଏଇ ନାହିଁ ଆଉ ହବ ଟିକେ ହବ ସେଇ ନାହିଁ चलो तो देखिए सतु बेसर केतोड़े जाइए बेसर मोर एकदम पूरा रेडी हो जाइए मोर ए रोसे बास सब सरिया कंप्लीट हेला डाली आ छतु आलू बेसर करथनी भात बास एती कर देछि एबे मोर कंप्लीट हेला रोसे रेडी होला मु खाइलेनी भात छतु बेसर डाली दही तापर हमर अछि काकुड़ी एटी लंका अचार जो खाइलानी खाइलो ना खा खा खाइ देखि मु रोसे करते लागुछ मो रोसे करले तमे रोसे करछ अरे खा दो खा खा ଭଲ ଅଛି ନା ଖାଇ କହିଲ ଆଉ ତୁ କରୁଛୁ ତ କହି ଭଲ ଲାଗୁଛି ମୁଁ ଖାଇକି ଦେଖ ବେସର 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 ଖାଇ ରେଡ଼ି ହେଲା ମୁଁ ଖାଇଲେଣି ଭାତ ଛତୁ ବେସର ଡାଲି ଦହି ତାପରେ ଆମର ଅଛି କାକୁଡ଼ି ଏଠି ଲଙ୍କା ଆଚାର ଯୋଉଟା ଖାଇଲାଣି ଖାଇଲ ନା ଖା ଖା ଖାଇ ଦେଖିଲି ମୁଁ ରୋଷେଇ କରିତେ ଲାଗୁଛି ଆରେ ଖା ଦो ଖା ଖା ଭଲ ଅଛି ନା ଖାଇ କହିଲ ଆଉ ତୁ କରୁଛୁ ତ କହି ଭଲ ଲାଗୁଛି ମୁଁ ଖାଇକି ଦେଖ ବେସର ବେସର